ବ୍ଲକ ଅନ୍ତର୍ଗତ ବିଦେଇପୁର ନଗର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣ୍ଟାନାଳୀ ନିକଟରେ ଏକ ଅଜଣା ପିକଅପ୍ ଭ୍ୟାନ୍ ଗାଡ଼ି ଏକ 3 ବର୍ଷର ଛୋଟ ପିଲାଟିକୁ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏହି 3 ବର୍ଷର ପିଲାଟିକୁ ସ୍ଥାନୀୟ ଲୋକମାନେ ଅତି ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଇଛନ୍ତି। ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଛନ୍ତି। ତାଙ୍କ ବାପାଙ୍କ ନାମ ପତିକାନ୍ତ ମଲ୍ଲିକ, ଘର ବିଦେଇପୁର କଣ୍ଟିଆନାଳୀ। ତା ପାଖରେ ତା ମା ଛଡ଼ା ଆଉ କେହି ସାହା ଭରସା ନାହାନ୍ତି। ସେହି ପିଲାଟିର ଜଙ୍ଘର ହାଡ଼ ଭାଙ୍ଗି ଯାଇଛି। କିଛି ଯୁବକ ଆର୍ଥିକ ସହଯୋଗ କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ବେଳେ ସମସ୍ତେ ସାହାଯ୍ୟ ଓ ସହଯୋଗ କଲେ ପିଲାଟି ଉପକୃତ ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଆଜ୍ଞା, ଆପଣଙ୍କ ପରିଚୟ? କାଜଲ ମଲ୍ଲିକ। ଘର? ଘର କଣ୍ଟିଆନାଳି। କ'ଣ ହେଇଛି ଆପଣଙ୍କ ପିଲାର? ଗାଡ଼ି ଆକ୍ସିଡେଣ୍ଟ ହେଇଛି। କେବେ ହେଲା? ଏଇ ଅଧଘଣ୍ଟା ହବ। କ'ଣ ହେଇଛି ପିଲାର? ଏ ମୁଣ୍ଡ ମାଡ଼ ହେଇଛି, ଏଠି ମାଡ଼ ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଙ୍ଗୁଳି ଛିଡ଼ି ଯାଇଛି ମାଡ଼। ଗାଡ଼ି ଧରା ପଡ଼ିଛି? ଧରା ପଡ଼ିନି। ମାଡ଼ ଦେଇ ଚାଲିଗଲେ। ସେ ଗାଡ଼ି ନମ୍ବର ଜାଣିଛ? ନାଇଁ, ଜାଣିନି। କୋଉଠିଆ ଗାଡ଼ି ଜାଣିନ? କ'ଣ ଚାହୁଁଛୁ? ଆଜ୍ଞା, ଚାହୁଁଛି ମୋ ଛୁଆ ଯେମିତି ଭଲ ହେଇଯାଉ, ସୁସ୍ଥ ରହୁ। ଗାଡ଼ି ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା, ଭଲ ହେଇଯାଉଛି। ଆପଣଙ୍କ ଘର ଲୋକ ଜାଣିଛନ୍ତି? ମା ଜାଣିଛି। ଜାଣିଛନ୍ତି? ଆସନ୍ତି ସମସ୍ତେ? ପଛରେ କହିଲେ ଆସିତେ ବୋଲି ଆସୁଛି। ପିଲାଟି ନାଁ, ପିଲାର ନାଁ କ'ଣ? କିଶୋରୀ। ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।